হেল্ল' পিলা মানে সমস্ত পুনি থাকে স্বাগত আমাৰ এই নোৱাৰ ভিডিঅ' কু আজি আমি আলোচনা কৰিবিষ্টাৰ ইথিক্স আণ্ড ভাল চেকেণ্ড পাৰ্ট পাৰ্ট টু বা আমাৰ দুই মাৰ্ক বিশিষ্ট প্ৰশ্ন উত্তৰ তাৰপুৰ্ণ সতুৰটা প্ৰশ্ন আমি আলোচনা কৰিব দুই মাৰ্ক বিশিষ্ট ପ୍ରଶ୍ନ ଠିକ୍ ଅଛି ଏଗୁଡ଼ା ତୁମର ପରୀକ୍ଷାରେ ପଡ଼େ ଦୁଇ ମାର୍କ ବିଶିଷ୍ଟ ପ୍ରଶ୍ନ ପାଞ୍ଚଟି ତ ଯଦି ଆମେ ଏଇ ସତୁରିଟା ପ୍ରଶ୍ନକୁ ଆଲୋଚନା କରିବା ଆଉ ତାକୁ ତୁମମାନେ ମନେ ରଖିବ ନିଶ୍ଚିତ ଭାବରେ ପାଞ୍ଚଟି ପ୍ରଶ୍ନ ଏଥିରୁ ଆସିବ ଏଇ ଭିତରୁ ହିଁ ପାଞ୍ଚଟି ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ଯାହାର ଉତ୍ତର ଦେବାକୁ ତୁମମାନଙ୍କୁ ସୁବିଧା ହେବ ଯଦି ଏଇସବୁକୁ ପ୍ରାକ୍ଟିସ୍ କରିନେବ ଥରେ ତ ଠିକ୍ ଅଛି ଆମେ ଆଜି ଆଲୋଚନା କରିବା ସମ୍ପୂର୍ଣ୍ଣ ସତୁରିଟି ଦୁଇ ମାର୍କ ବିଶିଷ୍ଟ প্ৰশ্ন উত্তৰ গত ক্লাছ আমি একমাৰ্ক বিশিষ্ট প্ৰশ্ন উত্তৰ আলোচনা কৰিলে আজি আলোচনা কৰিব দুই মাৰ্ক বিশিষ্ট প্ৰশ্ন উত্তৰ তোৰি নকৰি চাল ষ্টাৰ্ট কৰিবা প্ৰথম প্ৰশ্ন আছোঁ সম্বিধান কহিলে ক' বুজ সম্বিধান কহিলে কণ বুজ উত্তৰ কণ আচিব নবিধান হ'ব প্ৰত্যেক ৰাষ্ট্ৰৰ মৌলিক আইন ৰাষ্ট্ৰ শাসন এটা চৰকাৰ পৰিচালনা লাগি আৱশ্যক নীতি নিয়ম গুৰি সম্বিধান কোৱা যায় কয়লা ৰাষ্ট্ৰ শাসন আৰু চৰকাৰ পৰিচালনা লাগি আৱশ্যক নীতি নিয়মগুড়ি সম্বিধান কোৱা যায় মনে ৰ গঠন ৰ পদ্ধতি চৰকাৰ সম্পৰ্কে আলোচনা কৰি থাকে আৰু নাগৰিক মানৰ অধিকাৰ কৰ্টব্য সম্বন্ধেৰে উল্লেখ কৰি থাকে কিবিধান দ্বিতীয় প্ৰশ্ন সেই ভাল আছো সম্বিধান সম্পৰ্কে লৰ্ড ব্ৰাইজ মত লেখ তো তাৰ উত্তৰ আচিব ল'ৰ্ড ব্ৰাইছৰ মতৰে যে আইনপৰা অনুসাৰে ৰাষ্ট্ৰৰ জীৱন ধাৰা প্ৰবাহিত হে কি জটিল সমষ্টিগত নীতি নিমাৱলী দ্বাৰা সমাজ সংগঠিত শাসিত সংহত হু তাহিধান কোৱা যায় মন ৰহিলা যে নিমাৱলী বা নীতি দ্বাৰা ସମାଜ ସଂଗଠିତ ଶାସିତ ଆଉ ସଂହତ ହୁଏ ତାହାକୁ ସମ୍ବିଧାନ କୁହାଯାଏ କିଏ କହିଲେ ଏକଥା ଲୋଡ଼ ବ୍ରାଇସ୍ କହିଲେ ତିନି ନମ୍ବର ପ୍ରଶ୍ନ ଆସୁଛି ସମ୍ବିଧାନର ଯେକୌଣସି ଦୁଇଟି ଲକ୍ଷଣ ଲେଖ ସମ୍ବିଧାନର ଦୁଇଟା ଲକ୍ଷଣ ଯେକୌଣସି ପ୍ରଥମରେ ଆସୁଛି ସମ୍ବିଧାନ ଏକ ମୌଳିକ ଶାସନ ବିଧି ଅଟେ ଏହା ଲିଖିତ ବା ଅଲିଖିତ ହୋଇପାରେ ଦ୍ୱିତୀୟ ଲକ୍ଷଣ ହେଉଛି ଏହା ସରକାରଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଗଠନ କ୍ଷମତା ଓ କାର୍ଯ୍ୟପ୍ରଣାଳୀ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ସମ୍ବନ୍ଧରେ ବ୍ୟାଖ୍ୟା କରେ ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଆସୁଛି ନମନୀୟ ସମ୍ବିଧାନ କ'ଣ ନମନୀୟ ମାନେ ଯେଉଁଟା ବଙ୍କା ହୋଇଯାଉଥିବ ତରଳି ଯାଉଥିବ ନମନୀୟ ଅର୍ଥ ସେୟା ତ ଏହାର ଉତ୍ତର ଆସିବ ଯେଉଁ ସମ୍ବିଧାନକୁ ସହଜରେ ସାଧାରଣ ଆଇନ ପଦ୍ଧତିରେ ସଂଶୋଧନ କରାଯାଏ ତାହାକୁ ନମନୀୟ ସମ୍ବିଧାନ କୁହନ୍ତି ଏହି ସମ୍ବିଧାନ ସଂଶୋଧନ ଲାଗି ସ୍ୱତନ୍ତ୍ର ପଦ୍ଧତି ଅନୁସରଣ କରାଯାଏ ନାହିଁ ସେଇଟା ହେଉଛି ନମନୀୟ ସମ୍ବିଧାନ ଆମର ଭାରତର ସମ୍ବିଧାନ ହେଉଛି ନମନୀୟ ବୁଝି ହେଉଛି ମାନେ ଆମେ ନମନୀୟ କାହାକୁ କହିବା ଗୋଟେ ଧାତୁ ଯେତେବେଳେ ଆମେ ଲୁହାଟାକୁ ତରଳଉଛେ ତ ସେ ତାର ଯେଉଁ ଆକୃତିର କରିବାକୁ ଚାହୁଁଛେ ସେ ତାର ସେ ଆକୃତି ଧାରଣ କରୁଛି ତରଳେଇକି ତ ଇଏ ଲୁହା ହେଉଛି ନମନୀୟ ସେଭଳି ଆମ ସମ୍ବିଧାନ ବି ନମନୀୟ ଯାହାକୁ ଆମେ ଯେକୌଣସି ସମୟରେ ତାକୁ ପରିବର୍ତ୍ତନ କରିପାରିବା ବିଭିନ୍ନ ଆଇନ ପ୍ରଣୟନ କରିକି ତାକୁ ସଂଶୋଧନ କରିପାରିବା তাপরে অনমনীয় সম্বিধান কন যে সম্বিধান কুহজে সংশোধন করা যাই পড়ে না অনমনীয় সম্বিধান কুয়া যায় এই সম্বিধান সংশোধন লাগি স্বতন্ত্র পদ্ধতি অবলম্বন করা যায় অনমনীয় সম্বিধান রাষ্ট্র সাম্বিধানিক আইন ও সাধারণ আইন মধ্যে পার্থক্য দেখা যায় ঠিক আছে অনমনীয় সম্বিধানটা গোটে রাষ্ট্র সাম্বিধানিক আইন আরও সাধারণ আইন মধ্যে পার্থক্য সৃষ্টি করে থাকে ঠিক আছে আমার ভারতীয় সংবিধান কি সম্বিধান নমনীয় সম্বিধান মনে রক্ষ পিলা মানে আমার ভারতীয় সংবিধান বারম্বার বারম্বার সংশোধিত হোচি তাপরে আসা লিখিত সম্বিধান লিখিত সম্বিধান কখন না যে সম্বিধানরে সমস্ত শাসন নীতি ও নিয়ম গুড় লিখিত আকারে থাকে তাহলে লিখিত সম্বিধান কুয়া লিখিত সম্বিধান সাধারণত এক সম্বিধান প্রণয়ন সভা দ্বারা প্রণয়ন করা যাই থাকে এক নির্ধারিত শৃঙ্খলিত দলিল অটে ଏହା ଲିଖିତ ଏହାକୁ ଯେ କେହି ଚାହିଁଲେ ନିଜ ଅନୁସାରେ ପରିବର୍ତ୍ତନ କରିପାରିବ ନାହିଁ ଠିକ୍ ଅଛି ଲିଖିତ ସମ୍ବିଧାନ ରହିବାଟା ଏକ ଭଲ ଆଉ ଅଲିଖିତ ସମ୍ବିଧାନ କ'ଣ ଲିଖିତ ସମ୍ବିଧାନ କାହାର ଆମର ଆମର ପୃଥିବୀର ସବୁଠାରୁ ବୃହତ୍ ଲିଖିତ ସମ୍ବିଧାନ ଭାରତର ଠିକ୍ ଅଛି ମନେ ରଖିବେ ୟାକୁ ବି ଅଲିଖିତ ସମ୍ବିଧାନ କେଉଁଟା ନା ଯେଉଁ ସମ୍ବିଧାନରେ ଶାସନ ଆଇନ ଗୁଡ଼ିକ ଲିଖିତ ଭାବରେ ନଥାଏ ତାହାକୁ ଅଲିଖିତ ସମ୍ବିଧାନ କୁହାଯାଏ ଏହି ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ ଓ ଅଳ୍ପ କେତେକ ଆଇନ ଲିପିବଦ୍ଧ ହୋଇଥାଏ ଏହି ସମ୍ବିଧାନକୁ ବିକଶିତ ସମ୍ବିଧାନ ମଧ୍ୟ କୁହାଯାଏ ଏଥିରେ କିଛି ଲେଖା ହେଇଥାଏ ଆଉ କିଛି ଲେଖା ହୋଇ ନଥାଏ ଏହାକୁ ବିକଶିତ ସମ୍ବିଧାନ ମଧ୍ୟ କୁହାଯାଏ ମନେ ରହିଲା ତାପରେ ଦେଖ ଆଠ ନମ୍ବର ପ୍ରଶ୍ନ ଆସୁଛି ଭାରତୀୟ ସମ୍ବିଧାନ କିପରି ଉଦାରବାଦ ମୌଳିକ ଦର୍ଶନ ଉପରେ ଆଧାରିତ ଏହାର ଉତ୍ତର ଆସିବ ଉଦାରବାଦ ହେଉଛି ଭାରତୀୟ ସମ୍ବିଧାନର ଏକ ମୌଳିକ ଦର୍ଶନ ଉଦାରବାଦୀ ଦର୍ଶନରେ ଅନୁପ୍ରାଣିତ ହୋଇ ସମ୍ବିଧାନ ପ୍ରଣେତାମାନେ ଭାରତୀୟ ନାଗରିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ମୌଳିକ ଅସ୍ୱୀକାର ସ୍ଥିର କରିଛନ୍ତି ଏହା ବ୍ୟତୀତ ପ୍ରତିନିଧିମୂଳକ ଗଣତନ୍ତ୍ର ସାର୍ବଜନୀନ ସାବାଳକ ଭଟ୍ପ୍ରଥା ଆଇନର ଶାସନ ନ୍ୟାୟିକ ସ୍ୱାଧୀନତା ଉତ୍ତରଦାୟୀ ସରକାର ଗଣମାଧ୍ୟମ ସ୍ୱାଧୀନତା ପ୍ରଭୃତି উদারবাদী নীতি গুড়ি ভারতীয় সংবিধান গ্রহণ করছে এইসব নীতি কু ভারতীয় সংবিধান গ্রহণ করেছি তেম ভারতীয় সংবিধান উদারবাদ হচ্ছে মৌলিক দর্শন উপরে আধারিত ন নম্বৰ প্ৰশ্ন আছিলে প্ৰস্তাৱনাৰ তাৎপৰ্য প্ৰস্তাৱনা মই পূৰ্ব ক্লাছ কৈছিল বাৰম্বাৰ যে প্ৰস্তাৱনা ঘচিকি মনে ৰখ তাৰ তাৎপৰ্য ক' না ভাৰতীয় সম্বিধানৰ প্ৰস্তাৱনা গোটেই অনন্যিখিত নিদৰ্শন এতিয়া সম্বিধানৰ গুৰুত্বপূৰ্ণ অংশ এতিয়া সম্বিধানৰ আত্ম সদৃশ সম্বিধানৰ মূল্যায়ন পাই একপকাঠি আম সংবিধানটা কিপৰি যেমি আমে গোটেই বিষয়ৰ মানে শীৰ্শক দেখি জানি পাৰো বিষয়টা কে গভীৰ ভাৱে লেখা হেথিব ভাৱৰ কেতিয়া গভীৰ থাকিব তাৎপৰ্যৰ কেতিয়া গভীৰ থাকিব গোটেই বিষয়ক আমি দেখি জানি পাৰো ঠিক সেইপৰি প্ৰস্তাৱনা যিহেতু আম সংবিধানৰ আত্মা প্ৰচ্ছ পৃষ্ঠাৰে অংকিত ইয়া দেখি দে জা হব ভাৰতীয় সংবিধান কেতিয়ে সুদৃঢ় সেইপাই সম্বিধান হ'ব আত্মা সম্বিধানৰ উচ্চ বৰ্ণনা কৰ ସମ୍ବିଧାନର ଉତ୍ସରେ ଆସିବ ପ୍ରସ୍ତାବନା ପ୍ରସ୍ତାବନାର ପ୍ରାରମ୍ଭିକ ଶବ୍ଦାବଳୀ ଆମେ ଭାରତବାସୀ ଯେପରି ସୂଚନା ଦିଏ ଯେ ଭାରତର ସମ୍ବିଧାନ କାହାର ଦାନ ନୁହେଁ କି କେହି ଏହାକୁ ଭାରତ ଉପରେ ଲଦି ଦେଇନାହିଁ ଏହା ଭାରତର ଜନସାଧାରଣଙ୍କଠାରୁ ଉତ୍ପତ୍ତି ହୋଇଅଛି ଭାରତର ଜନସାଧାରଣ ସମ୍ବିଧାନର ଉତ୍ସ ଅଟନ୍ତି ଭାରତର ଜନସାଧାରଣଙ୍କ ପ୍ରତିନିଧିମାନେ ସମ୍ବିଧାନ ପ୍ରଣୟ ସଭାରେ ମିଳିତ ହୋଇ ସମ୍ବିଧାନକୁ ପ୍ରସ୍ତୁତ କରିଛନ୍ତି ଜନସାଧାରଣଙ୍କ ସାର୍ବଭୌମ ଇଚ୍ଛାଶକ୍ତିରୁ ସମ୍ବିଧାନ ସୃଷ୍ଟି ହୋଇଛି মন ৰহিলা তাৰপৰা দেখ প্ৰস্তাৱনাৰে বৰ্ণিত ৰাষ্ট্ৰৰ প্ৰকৃতি লেখ প্ৰস্তাৱনাৰে ৰাষ্ট্ৰৰ প্ৰকৃতি লেখা হেৰি তো সম্বিধানৰ প্ৰস্তাৱনাৰে ৰাষ্ট্ৰৰ প্ৰকৃতি সম্বন্ধৰে উল্লেখ কৰা যায় যে প্ৰস্তাৱনাৰে ভাৰতক এক সাৰ্বভৌম সমাজবাদী ধৰ্ম নিৰপেক্ষ গণতান্ত্ৰিক সাধাৰণতন্ত্ৰ ৰাষ্ট্ৰ ৰূপে ঘোষণা কৰা যায় ভাৰত এক সাৰ্বভৌম সমাজবাদী ধৰ্ম নিৰপেক্ষ গণতান্ত্ৰিক সাধাৰণতন্ত্ৰ ৰাষ্ট্ৰ ৰূপে পৰিচিত সাৰ্বভৌম ৰাষ্ট্ৰ কণ সাৰ্বভৌম ৰাষ্ট্ৰ ক' ন প্ৰস্তাৱনাৰে ভাৰতক এক সাৰ্বভৌম ৰাষ্ট্ৰ ভাৱে প্ৰতিপাদিত কৰাই ভাৰত স্বাধীন হোৱা সাৰ্বভৌম ৰাষ্ট্ৰৰে পৰিণত হৈছিল এভয় আভ্যন্তৰীণ আৰু বহি বেপাৰ ক্ষেত্ৰৰে স্বয়ংচালিত স্বয়ং সম্পূৰ্ণ অস্বাধীন কোনো বৈদেশিক ব্যক্তি ভাৰতৰ শাসন ক্ষেত্ৰৰে হস্তক্ষেপ কৰি পাৰিব নাই তুমি হ'ল সাৰ্বভৌম ତେର ନମ୍ବର ପ୍ରଶ୍ନ ଆସିଲା ସମାଜବାଦୀ ରାଷ୍ଟ୍ର ଭାବେ ଭାରତକୁ ବର୍ଣ୍ଣନା କର ଭାରତ ଏକ ସମାଜବାଦୀ ରାଷ୍ଟ୍ର ନିଜ ଅନୁସାରେ ବର୍ଣ୍ଣନା କରିବ ତ ସମାଜବାଦୀ ଶବ୍ଦଟି ସମ୍ବିଧାନର ମୂଳ ପ୍ରସ୍ତାବନାରେ ନଥିଲା ଉଣେଇଶହ ଛସ୍ତରି ମସିହାରେ ହୋଇଥିବା ବୟାଳିଶ ତମ ସଂଶୋଧନ ଆଇନ ଦ୍ଵାରା ଏହା ପ୍ରସ୍ତାବନାରେ ଯୋଗ କରାଯାଇଛି କୋଉଟା ଆମର ସମାଜବାଦ ଶବ୍ଦଟି উনৈছশ ছস্তৰী মচহাৰে বাইছতম সংবিধান সংশোধন আইন দ্বাৰা প্ৰস্তাৱনাৰে যোগ কৰা যায় ভাৰতৰ গণতান্ত্ৰিক সমাজবাদী ব্যৱস্থা প্ৰৱৰ্তন কৰাক্ষ ধাৰ্য হৈছিল জমিদাৰ উচ্ছেদ বেংক জাতীয়কৰণ দাৰিদ্ৰ দূৰীকৰণ যোজনা প্ৰণয়নুৰু ভাৰতৰ সমাজবাদী ব্যৱস্থাৰ আভাস মিলে ভাৰতক এক ধৰ্ম নিৰপেক্ষ ৰাষ্ট্ৰভাৱে বৰ্ণনা কৰো তাৰপৰ্তী প্ৰশ্ন আছু ভাৰতক এক ধৰ্ম নিৰপেক্ষ ৰাষ্ট্ৰভাৱে বৰ্ণনা কৰাৰ উত্তৰ আচিব প্ৰস্তাৱনাৰে ভাৰতক এক ধৰ্ম নিৰপেক্ষ ৰাষ্ট্ৰভাৱে বৰ্ণনা কৰাজবাদ শব্দ পৰীক্ষি ধৰ্ম নিৰপেক্ষ শব্দ বয়ালিছতম সম্বিধান সংশোধন আইন দ্বাৰা এই প্ৰস্তাৱনাৰে যোগ কৰা যায় ভাৰত এক ধৰ্ম বহু ৰাষ্ট্ৰ এতিয়া হিন্দু মুছলিম খ্ৰীষ্টিয়ান জৈন আৰু বৌদ্ধ ধৰ্মাৱলম্বী লোক বাছ কৰ ভাৰত সবু ধৰ্মমান দিয়ে ভাৰতৰ বসবাস কৰি ধাৰ্মিক স্বাধীনতা উপভোগ কৰোঁ এই পূৰ্ব প্ৰশ্নবি গত বৰ্ষ এই প্ৰশ্নবি গত বৰ্ষ তগুড়ি দেখি নব তাৰপৰৱৰ্তী প্ৰশ্ন আছোঁ ভাৰতক এক গণতান্ত্ৰিক ৰাষ্ট্ৰ ৰূপে বৰ্ণনা কৰ ଉତ୍ତର ଆସିବ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ ଭାରତରେ ସଂସଦ ଓ ବିଧାନସଭାର ସଭ୍ୟମାନେ ଭୋଟ ମାଧ୍ୟମରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଭାରତୀୟ ନାଗରିକମାନେ ଅନେକ ପ୍ରକାର ମୌଳିକ ଅସ୍ୱୀକାର ଉପଭୋଗ କରନ୍ତି ଭାରତୀୟ ଗଣତନ୍ତ୍ରରେ ଅନେକ ରାଜନୈତିକ ଦଳ ଅଛନ୍ତି ବିରୋଧୀ ଦଳ ଓ ବିରୋଧୀ ଦଳର ନେତାଙ୍କୁ ଗଣତନ୍ତ୍ର ବ୍ୟବସ୍ଥାରେ ଉଚ୍ଚ ସମ୍ମାନ ମିଳେ ଏଇଗୁଡ଼ା মেন প্ৰশ্ন এইগুৰা বাৰম্বাৰ পচাৰিব ইয়াক তোমাক মনে ৰখিব দেখ এই সব প্ৰশ্নৰু নিহাতি গোটেই দিটা আচিব এই আমি যি পাঁচটা আলোচনা কলে এই গোটেই দিটা নিহাতি আচিব তাৰপৰাবৰ্তী প্ৰশ্ন দেখ ভাৰতক্ৰ ভাৱে বৰ্ণনা কৰ ভাৰত এক সাধাৰণতন্ত্ৰ ৰাষ্ট্ৰ ভাৰতৰ ৰাষ্ট্ৰ মুখ্য হ'ব ৰাষ্ট্ৰপতি সেই জনে নিৰ্বাচিত জনপ্ৰতিনিধি ରାଷ୍ଟ୍ରପତି ସଂସଦ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଗ୍ରେଟ୍ ବ୍ରିଟେନର ରାଣୀଙ୍କ ପରି ସେ ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ ଇଂଲଣ୍ଡର ରାଣୀ ବଂଶାନୁକ୍ରମିକ ଭାବରେ ଶାସନ କ୍ଷମତା ଲାଭ କରନ୍ତି କିନ୍ତୁ ଆମ ଭାରତରେ କ'ଣ ହୋଇଛି ନା ଭାରତରେ ଯେଉଁ ରାଷ୍ଟ୍ରପତି ସେ ସଂସଦ ଆଉ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ତା'ପରେ ଆସିଲା ଆମର ପରବର୍ତ୍ତୀ ପ୍ରଶ୍ନ ପ୍ରସ୍ତାବନାର ମୂଲ୍ୟାୟନ କର ପ୍ରସ୍ତାବନାର ମୂଲ୍ୟାୟନ କ'ଣ କରିବା ନା ଭାରତ ସମ୍ବିଧାନର ପ୍ରସ୍ତାବନାକୁ ଅନେକ ସମ୍ବିଧାନ ବ୍ୟାଖ୍ୟାକାରୀ ବିଶେଷଜ୍ଞ ପ୍ରଶଂସା କରିଛନ୍ତି ପଣ୍ଡିତ ଠାକୁର ଦାସ ଭାର୍ଗବ କହିଛନ୍ତି ପ୍ରସ୍ତାବନା ସମ୍ବିଧାନର ସବୁଠାରୁ ମୂଲ୍ୟବାନ ଅଂଶ ଏହା ସମ୍ବିଧାନର ଆତ୍ମା ସ୍ୱରୂପ ବାସ୍ତବ ଦୃଷ୍ଟିକୋଣରୁ ବିଚାର କଲେ ପ୍ରସ୍ତାବନା ସମ୍ବିଧାନର ଏକ ଦର୍ପଣ যা দ্বারা মৌলিক নীতি ও আদর্শ ব্যবস্থার ছবি তৃষ্টিগোচর হয়ে থাকে মনে রইলা তাপরে দেখ অধান ভাবে ভারত কু চিত কর উত্তরের আসব ভারত রিবিধান পৃথিবী র্বোপপেক্ষা দীর্ঘতম লিখিত সংবিধান মূল সম্বিধানরে এর তিন পঞ্চানবটি ধারা অনেক উপধারা আঠটি অনুসূচি এবং বাইশটি ভাগ লা ଏଥିରେ ଦୁଇ ହଜାର ଷୋହଳ ମସିହା ସୁଦ୍ଧା ଶହେ ଛବିଶରୁ ଅଧିକ ଥର ସଂଶୋଧିତ ହେଲାଣି ଆମ ଭାରତୀୟ ସମ୍ବିଧାନ ଦୁଇ ହଜାର ଷୋହଳ ମସିହା ସୁଦ୍ଧା ଶହେ ଛବିଶ ଥରରୁ ଅଧିକ ଥର ସଂଶୋଧିତ ହେଲାଣି ଏହିସବୁ ସଂଶୋଧନ ଫଳରେ ମୂଳ ସମ୍ବିଧାନର ଅନେକ ଧାରାକୁ ଉଠାଇ ନିଆଯାଇଛି ଏବଂ କେତେକ ନୂଆ ଧାରା ଓ ନୂଆ ଅନୁସୂଚୀ ଯୋଗ କରାଯାଇଛି ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଉଣେଇଶ ନମ୍ବର ସଂସଦୀୟ ଶାସନ ବ୍ୟବସ୍ଥା କ'ଣ ଏହାର ଉତ୍ତର ଆସିବ ଭାରତର ସମ୍ବିଧାନ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ କରିଅଛି କେନ୍ଦ୍ର ସ୍ତରରେ ଗୋଟିଏ କେନ୍ଦ୍ର ବ୍ୟବସ୍ଥାପିକା ଅଛି ଏହାକୁ ସଂସଦ ବୋଲି କୁହାଯାଏ ଏହା ଦୁଇ ସଦନ ବିଶିଷ୍ଟ ଯଥା ଲୋକସଭା ଆଉ ରାଜ୍ୟସଭା ସଂସଦଟା ଦି ସଦନ ଗୋଟେ ହଉଛି ଲୋକସଭା ଆଉ ଗୋଟେ ହଉଛି ରାଜ୍ୟସଭା ନିମ୍ନ ସଦନର ନିରଙ୍କୁଶ ସଂଖ୍ୟା ଗରିଷ୍ଠ ଦଳର ନେତା ପ୍ରଧାନମନ୍ତ୍ରୀ ଦଳ ଅଳଙ୍କୃତ କରନ୍ତି ତାଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ଗଠନ କରାଯାଏ ଠିକ ଅଛି ତାପରେ ଆସିଲା ସଂଘୀୟ ଶାସନ ଓ ଐକ୍ୟ ପ୍ରଭୃତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ ତ ଏହାର ଉତ୍ତର କ'ଣ ଆସିବ ନା ଏହାର ଉତ୍ତର ଆସିବ ଭାରତର ସମ୍ବିଧାନ ଭାରତର ସଂଘୀୟ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଛି ଯଦିଓ ভাৰত সংবিধানে ৰাষ্ট্ৰ সংঘ শব্দ উল্লেখ হৈ নাই তেনেবি সংঘ ব্যৱস্থাৰ সমস্ত আনুষংগিক উপাদান এঠাই দেখিব প্ৰথমতঃ সংঘ ব্যৱস্থাৰ উপাদান হ'ল কেন্দ্ৰ আৰু ৰাজ্য মধ্য ক্ষমতাৰ বণ্টন সংঘ ব্যৱস্থাৰ উপাদান কণ কেন্দ্ৰ আৰু ৰাজ্য মধ্য ক্ষমতাৰ বণ্টন ভাৰতীয় সংঘ ব্যৱস্থা গোটেই কেন্দ্ৰ অনত্ৰিশ টি ৰাজ্য সাতটি কেন্দ্ৰ শাসিত অঞ্চল কুই গঠিত এই সমস্ত ভিতৰত আমাৰ ক্ষমতাৰ বণ্টন କରାଯାଇଥାଏ ତାପରେ ଆସୁଛି ଜନମଙ୍ଗଳ ରାଷ୍ଟ୍ରର ସଂଜ୍ଞା ଦେୟ ଉତ୍ତର ଆସିବ ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ ଭାରତୀୟ ସମାଜରୁ ଅନ୍ୟାୟ ଅତ୍ୟାଚାର ବୈଷମ୍ୟତା ଶୋଷଣ ନୀତି ଦୂର କରି ପ୍ରତି ବ୍ୟକ୍ତିଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି জনসাধারণ সুরক্ষা রাষ্ট্র প্রতিশ্রুতিবদ্ধ হয়েছে তাপরে আসছে পরবর্তী প্রশ্ন সার্বজনীন কো এটা বারম্বার পচার পিলা মানে ইয়া মনে রাখব জনসংখ্যা দৃষ্টি ভারত পৃথিবী বৃহত্তম গণতা রাষ্ট্র ভারত সংবিধান সমস্ত নাগরিক মানুষ ভোট অধিকার প্রদান করেছে সংবিধান তিনশো ছবিশ ধারা অনুযায়ী অঠর বর্ষর উর্ধ্ব সমস্ত ব্যক্তি ভোট দিয়ে ପ୍ରତିନିଧି ନିର୍ବାଚନ କରିବାର ଅଧିକାର ପାଇଛନ୍ତି ମୂଳ ସମ୍ବିଧାନରେ ଏଇ ବୟସ ସୀମା ଏକୋଇଶ ବର୍ଷ ଥିଲା ଅଠରଶହ ଅଣାନବେ ମସିହାର ଏକଷଠି ତମ ସଂଶୋଧନ ଆଇନ ଦ୍ଵାରା ଏହାକୁ ଅଠର ବର୍ଷକୁ ହ୍ରାସ କରାଯାଇଛି ତାପରେ ଆସିଲା ଏକକ ନାଗରିକତା କଣ ଆମେ ପୂର୍ବ ଭିଡିଓରେ ଏକଥା ଆଲୋଚନା କରିଥିଲେ ତ ପୁଣି ଆଲୋଚନା କରିବା ଏକକ ନାଗରିକତା କଣ ନା ଭାରତ ଏକ ସଂଘୀୟ ରାଷ୍ଟ୍ର এতিয়া গোটেই কেন্দ্ৰ আৰু অনতিশ টি ৰাজ্য চৰকাৰ আৰু সাতটি কেন্দ্ৰ শাসিত অঞ্চল ৰমেৰিকা পৰী ভাৰতৰ দ্বৈত নাগৰিকতা নাই ভাৰতৰ নাগৰিক যে কেৱল ভাৰতৰ নাগৰিক একক নাগৰিকত্ব জাতীয় ঐক্য প্ৰত্ঠা সহায়ক উপাদান অটে তাৰপৰৱৰ্তী প্ৰশ্ন আছিল ধৰ্ম নিৰপেক্ষতাৰ মূল্যায়ন কৰ ভাৰত এক ধৰ্ম নিৰপেক্ষ ৰাষ্ট্ৰ ବୟାଳିଶତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ପ୍ରସ୍ତାବନାରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହିସାବରେ ବର୍ଣ୍ଣନା କରାଯାଇଛି ଭାରତରେ ବହୁ ପ୍ରକାର ଧର୍ମ ପ୍ରଚଳିତ ଭାରତୀୟ କୌଣସି ଧର୍ମକୁ ରାଷ୍ଟ୍ରଧର୍ମ ଭାବେ ଗ୍ରହଣ କରିନାହିଁ ଧର୍ମ ସଂକ୍ରାନ୍ତରେ ଏହା ସମ୍ପୂର୍ଣ୍ଣ ନିରପେକ୍ଷ ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରେ ନାହିଁ କିଏ ଆମର ଭାରତର ସମ୍ବିଧାନ ବରଂ ସବୁ ଧର୍ମକୁ ସମାନ ସୁବିଧା ସୁଯୋଗ ଦେଇଥାଏ ତେଣୁ ଆମ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି ପ୍ରଥମ ସମ୍ବିଧାନ ସଂଶୋଧନ ଉଣେଇଶହ ଏକାବନ ବିଷୟରେ ସଂକ୍ଷେପରେ ଲେଖ ପ୍ରଥମ ସମ୍ବିଧାନ ସଂଶୋଧନ ଦ୍ୱାରା ଷୋହଳ ଧାରାରେ ବର୍ଣ୍ଣିତ ନାଗରିକର ଅଧିକାର କ୍ଷେତ୍ରରେ କେତେକ କଟକଣା ରଖାଗଲା ରାଷ୍ଟ୍ରର ନିରାପତ୍ତା ବିଦେଶୀ ରାଷ୍ଟ୍ର ସହ ବନ୍ଧୁତ୍ୱ ପୁଣି ସମ୍ପର୍କ ଆଇନ ଶୃଙ୍ଖଳା ଇତ୍ୟାଦି ପାଇଁ ନାଗରିକର ଉକ୍ତ ବା ଷୋହଳ ଧାରା ଅଧିକାରକୁ ସଂକୁଚିତ କରାଗଲା এইটা হচ্ছে প্রথম সম্বিধান সংশোধন দ্ উনিশশো একাবন বিষয়ে টিকে সূচনা অধিকার কাহক কুয়া এটা গত বর্ষ পড়া লিখব তুমি সমাজের ব্যক্তি ব্যক্তি বিকাশ আবশ্যক হওয়ার অবস্থা ও পরিবেশ কু অধিকার কুয়া যায় সমাজের ব্যক্তির বিকাশ আবশ্যক হোক বা অবস্থা ও পরে কু অধিকার কুয়া যায় অধিকার সাহায্যে ব্যক্তি নিজের ব্যক্তিত্বর বিকাশ করে থাকে ଅଧିକାର ଗୁଡ଼ିକ ବ୍ୟକ୍ତିର ପୂର୍ଣ୍ଣାଙ୍ଗ ବିକାଶରେ ସହାୟକ ହୋଇଥିବାରୁ ପୃଥିବୀର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରର ସମ୍ବିଧାନ ନାଗରିକମାନଙ୍କୁ କେତେଗୁଡ଼ିଏ ଅଧିକାର ପ୍ରଦାନ କରିଥାନ୍ତି ଏଇଟା ହେଉଛି ଅଧିକାର ମୌଳିକ ଅଧିକାରର ଦୁଇଟି ବୈଶିଷ୍ଟ୍ୟ ଲେଖ মৌলিক অধিকাৰ দুইটি বৈশিষ্ট্য হ'ল বিস্তৃত ভাৱে বৰ্ণিতয়া সুৰক্ষিত আমাৰ মৌলিক অধিকাৰ গুড়া য়ায়ালয় দ্বাৰা সুৰক্ষিত হৈ গুড়া বিস্তৃত ভাৱেৰে বৰ্ণনা কৰা এই দিটা হাৰ মৌলিক বৈশিষ্ট্য তাৰপৰ্তী প্ৰশ্ন আছু মৌলিক অধিকাৰ গুড়িক কিন্তু য়ায়ালয় দ্বাৰা সুৰক্ষিত উত্তৰ কণ আচিব ন মৌলিক অধিকাৰ গুড়িক ন্যায়ালয় দ্বাৰা সুৰক্ষিত ମୌଳିକ ଅଧିକାର ଆଇନଗତ ଅଧିକାରଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କୌଣସି ସରକାରୀ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ଉଲ୍ଲଙ୍ଘନ ବା ଆଶ୍ରୟ ନେଇ ମୌଳିକ ଅଧିକାରକୁ ସାବ୍ୟସ୍ତ କରିପାରିବେ ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି ଅଣତିରିଶ ନମ୍ବର ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ ବୋଲି ଲେଖ উত্তৰ কণ আচিব না সম্বিধানেৰে প্ৰদত্ত মৌলিক অধিকাৰ গুড়িক নিৰংকুশ নুহে বৰং সুড়িক প্ৰশমিত নিন্ত্ৰণাধীন আৰু স্বৰ্গীন অটতি ৰাষ্ট্ৰ সুড়িকৰ প্ৰয়োগ উপ নানা প্ৰকাৰ নিন্ত্ৰণ জাৰি কৰি নচেত সুড়িক নিৰংকুশ হ'লে অনেক প্ৰকাৰস্যা সৃষ্টি কৰিব নিশ্চিত ভাৱে সংসদ সাধাৰণতে শান্তি শৃংখলা নৈতিকতা ভদ্ৰা আৰু জাতীয় সংহতিক দৃষ্টিৰে ৰখি আইন প্ৰণয়ন কৰি মৌলিক অধিকাৰ উপৰি কটকনা জাৰি কৰি থাকে ପୁଣି ତିରିଶ ନମ୍ବର ପ୍ରଶ୍ନ ଆସିବ ସମାନତା ଅଧିକାର କ'ଣ ହ୍ୱାଟ୍ ଇଜ୍ ରାଇଟ୍ ଅଫ୍ ଇକ୍ୱାଲିଟି ଏଇଟା ମନେ ରଖେ ପିଲାମାନେ ଏଇଟା ପଡ଼ିବ ଭାରତରେ ଗଣତନ୍ତ୍ରକୁ ସଫଳ କରିବାକୁ ସମ୍ବିଧାନ ଭାରତୀୟ ନାଗରିକମାନଙ୍କୁ ସମାନତାର ଅଧିକାର ପ୍ରଦାନ କରିଛି ସମ୍ବିଧାନର ଚଉଦ ଧାରାରୁ ଅଠର ଧାରା ପର୍ଯ୍ୟନ୍ତ ପାଞ୍ଚ ଗୋଟି ଧାରାରେ ନାଗରିକମାନଙ୍କର ସମାନତାର ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି ଏହି ଅଧିକାର ଅନୁଯାୟୀ ଭାରତର ପ୍ରତ୍ୟେକ ନାଗରିକ ଆଇନ ଦୃଷ୍ଟିରେ ସମାନ ଓ ଆଇନ ଦ୍ୱାରା ସମ ପରିମାଣ ସୁରକ୍ଷିତ ଅଟନ୍ତି ତ ଠିକ୍ ଅଛି ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା ମୁଁ ଦେଖୁଛି ଏଥିରେ ବହୁତ ସମୟ ହେଇଗଲାଣି ତିରିଶଟା ପ୍ରଶ୍ନ ଆଲୋଚନା କରୁ କରୁ କୋଡ଼ିଏ ମିନିଟ୍ ପଳେଇଲାଣି ତ ପରବର୍ତ୍ତୀ ଆଉ ଚାଳିଶଟା କିମ୍ବା ତିରିଶଟା প্ৰশ্ন পৰৱৰ্তী ভিডিঅ'ৰে আলোচনা কৰিব ঠিক অঁ যদি ভিডিঅ' ভাল লাগিছে তে লাইক কমেণ্ট নিশ্চয় কৰোঁ আৰু যদি চেলেলটো প্ৰথম থাৰ আছে তাৰপিছত চেনেলটো সবসক্ৰাইব কৰিব ভুলিব নে ৰখা হ'ব এক নোৱাৰ ভিডিঅ' সৈতে জয় জগন্নাথ